ସମୟ ପୂର୍ଣ୍ଣ ଓଡ଼ିଶା ମାତାର ସମସ୍ତ ଘଟଣାକ୍ରମର ମୁଁ ମୂକ ସାକ୍ଷୀ। ତୀର ଥିଲା ଏଇ ପେଟ ଚାଖଣ୍ଡର ଜ୍ୱାଳାକୁ ପ୍ରଶମିତ କରିବାକୁ, ଏଇ ମାର ପୁଅ ହେଉଥିଲା ଦେଶାନ୍ତର ଦାଦନ। ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ଓଡ଼ିଆ ପୁଅ ଝିଅର ହେଉଥିଲା ଅକାଳ ମରଣ। ବାଳିକା ଶିକ୍ଷା, ନାରୀ ସ୍ୱାଧୀନତାରୁ ବଞ୍ଚିତ ଏଇ ଓଡ଼ିଆ ମା ପାଇଁ ସବୁକିଛି ଯେପରି ଥିଲା ଆହ୍ୱାନ। କିନ୍ତୁ ଶିକ୍ଷା, ସେବା, ଚିକିତ୍ସା, ବିଜ୍ଞାନ ଉତ୍ପାଦନରେ ଏବେ ଓଡ଼ିଶା ବିକଶିତ, ଆତ୍ମନିର୍ଭରଶୀଳ ଏବଂ ସ୍ୱାଧୀନ। ହେ ଜଗତର ନାଥ ଜଗନ୍ନାଥ, ତୁମରି ପାଦରେ ନେଉଛି ଶରଣ, ନେଉଛି ଶରଣ।
ଆଚ୍ଛା ପିଲାମାନେ, ଆମ ଓଡ଼ିଶା ପୁରା ସମୃଦ୍ଧ ନା? ନା ଭାଇ ନା, ଆମ ଓଡ଼ିଶାର ସମୃଦ୍ଧି ଏବେ ବି କୈଶୋରାବସ୍ଥାରେ ଅଛି ଏବଂ ଆମେ ପରିକଳ୍ପନା କରିଛୁ 2036 ମସିହା ସୁଦ୍ଧା ଓଡ଼ିଶା ହେବ ଭାରତର 1 ନମ୍ବର ରାଜ୍ୟ। ଯେମିତିକି ଓଡ଼ିଶା ହେବ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ପ୍ରଥମ। ସବୁ ଜିଲ୍ଲାରେ ଗଡ଼ିବ ବୁଲେଟ ଟ୍ରେନ୍। କୃଷିରେ ବ୍ୟବହୃତ ହେବ ଅତ୍ୟାଧୁନିକ ଡ୍ରୋନ୍। AI ରୋବୋଟିକ୍ ଚିକିତ୍ସାରେ ହେବ ସବୁ ରୋଗର ନିଦାନ। ସବୁଜ ଶକ୍ତିର ଆହରଣ କରି ଓଡ଼ିଶା ସାଜିବ ଭାରତର ମୁଖ୍ୟ ଆକର୍ଷଣ।